ସମ୍ବନ୍ଧରେ ଆମେ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଲୁ, ବିଭିନ୍ନ ଅଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ବୋଲୁଥିଲା, ଆମେ ଗୋଟେ ଅଡ଼ିଓ କ୍ଲିପ୍ ପାଇଲୁ ଯେଉଁଥିରେ ଲେଖା ହେଇଥିଲା, କୁହା ହେଇଥିଲା ଦୁଇ ଜଣ ସୋ କଲ୍ଡ ତାଙ୍କର ଲିଡ଼ର କଥା ହେଉଛନ୍ତି, ଜଣେ ଲିଡ଼ର ଆଉ ଜଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଯେ ଧାରଣାସ୍ଥଳରେ ଯିଏ ବସିବ ତାକୁ ଚାକିରି ମିଳିବ। ପଦରେ ପଡ଼ିଲା ରାଜ୍ୟ ପୋଲିସର ଗମୁହା ନୀତି, ଚାପ ଆଗରେ କେମିତି ପୋଲିସ ଚେପା ହୋଇଯାଇଛି ତାହାର ସିଧା ପ୍ରମାଣ ଆସିଛି ଏଏନ୍ଏମ୍ କର୍ମୀଙ୍କ ଧାରଣା ପ୍ରସଙ୍ଗକୁ ନେଇ। ସୁହାଇଲେ ଭଲ ନହେଲେ ଭଲ, ଆଇନକୁ ସବୁବେଳେ ତା ବାଟରେ ଯିବାକୁ କହୁଥିବା ସରକାର କିଭଳି ଆଇନକୁ ନିଜ କବ୍ଜାରେ ନେବାକୁ ଶାସକ ବିଜେଡି ଚେଷ୍ଟା କରିଛି ତାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓକୁ ନେଇ ଏଏନ୍ଏମ୍ କର୍ମୀଙ୍କ ଧାରଣାରେ ନେତୃତ୍ୱ ନେଉଥିବା ତିନି ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏଏନ୍ଏମ୍ କର୍ମୀଙ୍କ ଧାରଣା ପ୍ରସଙ୍ଗରେ ବେଶ ସକ୍ରିୟ ହୋଇଥିବା ରାଜ୍ୟ ପୋଲିସ କିନ୍ତୁ ପରି ପ୍ରସଙ୍ଗରେ ଚୁପ୍ ରହିଛି। ଆଉ ତେବେ ଶୁଣନ୍ତୁ ଏହି ଅଡିଓ। ଏ ଯୋଉ କଥାଗୁଡା କରୁଛୁ ଭଲ କରୁଛୁ ତ? ନା ମୋ ଭାଇ, ସେଗୁଡା ମୁଁ କରୁଛି। ତୁ ଯେତିକି କହୁଛୁ ସେ ସେତିକି କହୁଛି, ମୁଁ ସବୁ ଜାଣୁଛି, ମୁଁ ଚୁପ୍ ଅଛି, କହୁନି। ସେଗୁଡା ସେମିତି ନାହିଁ, ନାଇଁ ଟିକେ ଲିମିଟେସନ ବାହାରୁ ପଳେଇ ଗଲୁ ତୁ। ନାଇଁ ଭାଇ, ଆପଣ ସେମିତି ଭାବୁଛନ୍ତି, ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାଙ୍କୁ ନେଇକି ଯିବି ନହେଲେ ଆପଣଙ୍କ ପାଖ। ଆପଣ ଭାବୁଛନ୍ତି ତୁ କରଉଛୁ ସେ କଥା ବୋଲି ସେ କହୁଛି? ନା ମ, ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି, ଆପଣ କହୁନାହାନ୍ତି କାଲି ଯିବି ନା? ଏଇଟା କଣ ଠିକ କଥା ହଉଛି ନା? ମୁଁ ଭାଇ ଆପଣ କାହିଁ କହିବି ବେକାରଟା? ସିଧା ସଡକ ପରି ପ୍ରସଙ୍ଗକୁ ଚାପିବା ପାଇଁ ଚାପ ପକାଉଛନ୍ତି ବିଜେଡିର ହେଭିୱେଟ ତଥା ରାଜ୍ୟ ସରକାରଙ୍କର ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ଅରୁଣ ସାହୁ। ଆଉ ଏହି ଅଡିଓ ସୋସିଆଲ ମିଡିଆରେ ବୁଲିବା ସହ ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହୋଇଛି। ହେଲେ ଏହି ପ୍ରସଙ୍ଗରେ ନିଜ ଆଡୁ କାହିଁକି ପୋଲିସ ଏତଲା ଗ୍ରହଣ କଲା ନାହିଁ ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିଜେପି ଓ କଂଗ୍ରେସ। ଆଉ ଏ ଅଡିଓ ଉପରେ ଆଉ ଥରେ ନଜର ପକାନ୍ତୁ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କିଭଳି ମୋ ସରକାରଙ୍କ ଡରରେ ଛାନିଆ ହେଉଛନ୍ତି। ସାର ସେଦିନ ଲେଖିଥିଲି ଯେ ଅରୁଣ ବୋଥ୍ରା ସାର ଆଇପିଏସ୍। ତମେ ଛାଡ଼, ମୁଁ କହୁଛି ତମେ କାହିଁକି ଲେଖୁଛ ସେଟା? ତମେ କାହିଁକି ଏ କଥା ଲେଖିଛ? ଅରୁଣ ବୋଥ୍ରା କାମ କରୁଛି, ମୋ ସରକାର କାମ କରୁନାହିଁ। ଯେତେବେଳେ ଦୁଇ ଦୁଇଟି ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି ସେ ସମୟରେ ରାଜ୍ୟ ପୋଲିସ କାହିଁକି ଚୁପ୍ ହୋଇ ବସିଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଓ କଂଗ୍ରେସ। ସରକାର କହୁଛନ୍ତି ଯେ ଯୋଉ ଭଉଣୀମାନେ ବସିଛନ୍ତି ତାଙ୍କର ଭାଇରାଲ ଅଡିଓ ଉପରେ ତାଙ୍କୁ ଗିରଫ କରାଯାଇଛି। ଭାଇରାଲ ଅଡିଓ ତ ଅରୁଣ ସାହୁଙ୍କର ବୁଲୁଥିଲା, ତାଙ୍କୁ କୋଉଠୁ ଗିରଫ କଲ? ଅରୁଣ ସାହୁ ରାଜ୍ୟର ବିଜୁ ଜନତା ଦଳର ମନ୍ତ୍ରୀ, ଗୋଟେ ନିର୍ବାଚିତ ସରପଞ୍ଚକୁ ଧମକେଇଲେ ଖୋଲେ ଆମ ଯେ ପରି ଆନ୍ଦୋଳନରୁ ଓହରି ଯାଅ, ନହେଲେ ତମକୁ ମୁଁ ଦେଖିନେବି। ତାପରେ ବି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଦ୍ୱିତୀୟରେ ଅରୁଣ ବୋଥ୍ରାଙ୍କର ଅଡିଓ ଭାଇରାଲ ହେଲା, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଲାନି। ଏ ଏଏନ୍ଏମ୍ ଦିଦିମାନଙ୍କର ଅଡିଓ ଭାଇରାଲ କ'ଣ ତାଙ୍କ ଭିତରେ କଥା ହେଲେ ତା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି? ଅତ୍ୟନ୍ତ ନିନ୍ଦନୀୟ କାମ ଏ ରାଜ୍ୟ ସରକାର କରୁଛନ୍ତି। ଆଉ ତୁରନ୍ତ କରୋନା ଯୋଦ୍ଧାମାନଙ୍କୁ ଯେଉଁ ତାଙ୍କୁ ଉଚିତ ସମ୍ମାନ ଦେବା କଥା ଦିଅନ୍ତୁ। ପୋଲିସର ଭୂମିକା ପ୍ରତି ଅତ୍ୟନ୍ତ ସନ୍ଦେହ ଘରକୁ ଆଣିଛି। ଏଇଥିପାଇଁ ବିଗତ ଦିନରେ ପରୀ ଘଟଣାରେ ମଧ୍ୟ ଏଭଳି ଏକ ଅଡିଓ ଭାଇରାଲ ହୋଇଥିଲା। ଆମେ ବିଧିବଦ୍ଧ ଭାବରେ ଦାବି କରୁଥିଲୁ ଯେ ଅଡିଓକୁ ତଦନ୍ତ ପରିସରଭୁକ୍ତ କରାଯାଉ, ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତାହା କିନ୍ତୁ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ପୋଲିସ କରିନଥିଲା। ଏଭଳି ଏକ ସାଧାରଣ ଘଟଣାରେ ପୋଲିସ ଯେଉଁଭଳି ଭାବରେ ଅଡିଓ ଟେପ୍କୁ ଏକ ଆୟୁଧ କରି ସେମାନଙ୍କୁ ଗିରଫ କରିଛି, ଆମେ ଏହାକୁ ନିନ୍ଦା କରୁଛୁ। ମନ୍ତ୍ରୀ ବୋଲି କ'ଣ ଆଇନର ଉର୍ଦ୍ଧ୍ୱରେ ମନ୍ତ୍ରୀଙ୍କ ଅଡିଓକୁ ଫରେନ୍ସିକ୍ ଲ୍ୟାବ୍କୁ ନେଇ କାହିଁକି ତଦନ୍ତ କରୁନି ପୋଲିସ? ବିନା ଏତଲାରେ ଯଦି କମିଶନରେଟ୍ ପୋଲିସ ନିଜ ଆଡୁ ମାମଲା ରୁଜୁ କରୁଛି ତାହେଲେ ଅଭିଯୋଗ ପରେ ମଧ୍ୟ ପୋଲିସ କାହିଁକି ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ? କାର୍ଯ୍ୟାନୁଷ୍ଠାନ ନେବାରେ କିଏ ବାଧା ସୃଷ୍ଟି କରୁଛି? କେଉଁଠୁ ଚାପ ପଡୁଛି? କାହା ଚାପରେ ଗୃହ ବିଭାଗ ଚୁପ୍ ବସିଛି? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ସେପଟେ ବିନା ଅଭିଯୋଗରେ ପୋଲିସ ନିଜ ଆଡୁ ମାମଲା ରୁଜୁ କଲେ ଏହାର କୌଣସି ଲାଭ ନାହିଁ ବୋଲି କହିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। କିନ୍ତୁ ସାଇବର କ୍ରାଇମ ଏବଂ ଅନ୍ୟାନ୍ୟ ଯେଉଁ ଅପରାଧ ଅଛି ଯେଉଁଠି ଜଣେ କମ୍ପ୍ଲେନାଣ୍ଟ ନଦେଲେ ଏହାର ତଦନ୍ତ ଉପଯୁକ୍ତ ବାଟରେ ଯାଇପାରିବ ନାହିଁ, ସେ ଜାଗାରେ ପୋଲିସ ସ୍ୱମୋଟ ରେଜିଷ୍ଟର କରି କିଛି ଲାଭ କରିପାରିବ। ପରି ଅପହରଣ ଓ ହତ୍ୟା ପ୍ରସଙ୍ଗରେ ବିବାଦକୁ ଆସିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଅରୁଣ ସାହୁଙ୍କ ଦୁଇ ଦୁଇଟି ଅଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସେପଟେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିରୋଧୀ। କନ୍ଧମାଳରୁ ବ୍ରଜମୋହନଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।